ଶୁଣୁ କ'ଣ କରୁଛ, କ'ଣ ଶୁଣୁଛ? ତମର ଏଇଟା ଖେଳ? କିଏ ପଇଲା? କିଛି ହେଇନି ମା, ଉଠ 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 ଉଠ, ତମେ ଷ୍ଟ୍ରଙ୍ଗ ବଏ, ଉଠ କହିଲା। କ'ଣ ହେଲା ବାବା? କ'ଣ ହେଇଛି ବାବା? କ'ଣ ହେଇଛି? ତମେ ଚେୟାର ଉପରୁ କ'ଣ ପଇଲ? ତମ ଚେୟାରଟା କ'ଣ ଠେଲା ଗାଡ଼ି? ଲୁ ମାଙ୍କ ବୋବେଇଲାଣି। କେମିତି ବୁବୁଛି ବାବା? କେମିତି ବୁବୁଛି ମାଙ୍କ? ମାଙ୍କ ବୁବୁଛି। ଥାଉ ଥାଉ ଥାଉ, କ'ଣ କରୁଛ?